ହ୍ୟାଲୋ ହାଏ, ନମସ୍କାର ସାଙ୍ଗମାନେ। ମୁଁ ସି ଏସ୍ ଲକି। ଆଜି ଗୋଟେ ଭଲ ଟପିକ୍ ବିଷୟରେ କଥା ହେବା ପାଇଁ ମୁଁ ଆସିଛି ଯେ ଆମେ ହୋଲି କାହିଁକି ପାଳନ କରୁ। ତ ବହୁତ ପୁରୁଣା ଦିନର କଥା, ଯେତେବେଳେ କି ଗୋଟେ ରାଜା ଥିଲେ, ଯାହାଙ୍କର ନାଁ ହେଉଛି ରାକ୍ଷସ ରାଜା, ତାଙ୍କର ନାଁ ହେଉଛି ହିରଣ୍ୟକଶିପୁ। ଆଉ ସେ ନିଜକୁ ଭଗବାନ ବୋଲି ଭାବୁଥିଲେ ଆଉ ତାଙ୍କର ମନ୍ଦିର ତିଆରି କରି ସମସ୍ତଙ୍କୁ ତାଙ୍କୁ ପୂଜା କରିବା ପାଇଁ ବାଧ୍ୟ କରୁଥିଲେ। ତ ତାଙ୍କର ଗୋଟେ ପୁତ୍ର ସନ୍ତାନ ଜାତ ହେଲା, ଯାହାର ନାଁ ହେଉଛି ପ୍ରହ୍ଲାଦ। ସେ କିନ୍ତୁ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲା। ସେ ତାଙ୍କ ବାପାଙ୍କୁ ଭଗବାନ ବୋଲି ନ ମାନି ସେ ବିଷ୍ଣୁଙ୍କୁ ଭଗବାନ ବୋଲି ମାନୁଥିଲା ଆଉ ସବୁବେଳେ ହରିନାମ ଜପ କରୁଥିଲା। ତ ସେଥିପାଇଁ ତାକୁ ଦେଖିକି ହିରଣ୍ୟକଶିପୁ ବହୁତ ଚିନ୍ତାରେ ପଡ଼ିଗଲେ। ତାକୁ ବହୁତ ବୁଝାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ପ୍ରହ୍ଲାଦର ସେଇ ଗୋଟିଏ ଜିଦ୍ ଥିଲା ଯେ ଭଗବାନ ବିଷ୍ଣୁ ହେଉଛନ୍ତି ମୋ ପାଇଁ ଭଗବାନ। ତ ଏହା ଶୁଣିଲା ପରେ ହିରଣ୍ୟକଶିପୁ ଚିନ୍ତା କଲେ ଯେ ନା, ଇଏ ପିଲାକୁ ଆଉ ପାରିହେବନି, ତେଣୁ ଆକୁ କୌଣସି ମତେ ଆକୁ ମାରିଦେବା। ତ ବହୁତ ଚେଷ୍ଟା ହିରଣ୍ୟକଶିପୁ ତାକୁ ମାରିବା ପାଇଁ କରିଥିଲେ। ତା ଭିତରୁ ଗୋଟେ ଚେଷ୍ଟା ଯାହା ହେଉଛି କି ତାଙ୍କର ଭଉଣୀର ନାଁ ଥିଲା ହୋଲିକା। ହିରଣ୍ୟକଶିପୁ ଭଉଣୀର ନାଁ ଥିଲା ହୋଲିକା। ତ ହୋଲିକାକୁ ଗୋଟେ ବରଦାନ ମିଳିଥିଲା ଯେ ସିଏ ନିଆଁ ଭିତରେ ପଶିଲେ ତାକୁ ନିଆଁ କେବେ ପୋଡ଼ି ପାରିବ ନାହିଁ, ନିଆଁରେ ସେ କେବେ ଜଳି ହେବନି। ତ ହିରଣ୍ୟକଶିପୁ ତାଙ୍କ ଭଉଣୀ ହୋଲିକାଙ୍କୁ କହିଲେ ଯେ ତମେ ଆମ ପ୍ରହ୍ଲାଦକୁ ନେଇକି ନିଆଁ ଭିତରକୁ, ଚିତା ଭିତରକୁ ଯାଅ, ଆଉ ତମେ ତ ପୋଡ଼ିବନି, କାରଣ ତୁମକୁ ବରଦାନ ମିଳିଛି, କିନ୍ତୁ ହିରଣ୍ୟ ଆମର ଯେଉଁ ପ୍ରହ୍ଲାଦ ପୋଡ଼ିଯିବ, ପ୍ରହ୍ଲାଦ ସେଇଠି ମରିଯିବ। ଆଉ ତ ଏହା ଭାବିକି ହୋଲିକା କ'ଣ କଲା ନା, ହୋଲିକାକୁ କିନ୍ତୁ ବରଦାନ ମିଳିଥିଲା ଯେ ଯଦି ସେ ଏକା ଚିତା ଭିତରକୁ ଯାଏ ତାହେଲେ ତାର କିଛି ହେବନି, କିନ୍ତୁ ଯଦି ଆଉ କାହାକୁ ନେଇକି ଯାଏ କି ଆଉ କିଛି ଜିନିଷ ନେଇକି ଯାଏ, ତାହେଲେ ସେ ତା ବରଦାନ ସେଇଠି କିଛି କାମ ଦେବନି। ତ ହୋଲିକାର ଏକଥା ମନେ ନଥିଲା। ସେ ପ୍ରହ୍ଲାଦକୁ ନେଇକି ଚିତା ଭିତରକୁ ଗଲା। ତାପରେ ରାକ୍ଷସମାନେ ସେ ଚିତାରେ ନିଆଁ ଲଗାଇଦେଲେ, ଯାହାଫଳରେ ଆମର ପ୍ରହ୍ଲାଦ କ'ଣ କଲା ନା, ସେଠି ଆଖି ବନ୍ଦ କରିକି ହରିନାମ ଜପ କଲା। ଆଉ ବରଦାନ ଅନୁସାରେ ଯେହେତୁ ସିଏ ପ୍ରହ୍ଲାଦକୁ ନେଇକି ଯାଇଥିଲା, ତେଣୁ ହୋଲିକା ନିଆଁରେ ଜଳିକି ଭସ୍ମ ହୋଇଗଲା। ତ ସେଇଦିନ ଠାରୁ ଆଉ ପ୍ରହ୍ଲାଦର କିଛି ବି ହେଲାନି। ତ ସେଇଦିନ ଠାରୁ ଆମ ହିନ୍ଦୁ ଧର୍ମରେ ଗୋଟେ ଅଛି ଯେ ଯେହେତୁ ଅଧର୍ମର ଉପରେ ଧର୍ମର ବିଜୟ ପ୍ରାପ୍ତ କରିଥିଲା, ତ ସେଥିପାଇଁ ଆମେ ସମସ୍ତେ ସେଇ ରାକ୍ଷାସୁଣୀକୁ ସେଦିନ ଜାଳିକି ଖୁସିର ତିହାର ଭାବରେ ହୋଲିକୁ ମନେଇଥାଉ। ଆଉ ସମସ୍ତେ, ମୁଁ ତ ଏଥର ଜବରଦସ୍ତ ହୋଲି ଖେଳିଛି। ଆପଣମାନେ ବି କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି କେମିତି ହୋଲି ଖେଳିଛନ୍ତି। ରହିଲି, ଜୟ ଜଗନ୍ନାଥ।